ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଯେଉଁମାନଙ୍କର ଘର ପଟ୍ଟା ନାହିଁ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ସରକାରଙ୍କର ତରଫରୁ ଘୋଷଣା ହେଲା ଯେ ଯେଉଁମାନଙ୍କର ଘର ପଟ୍ଟା ନାହିଁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିପାରିବ। କିପରି ମିଳିପାରିବ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ରେ ଯଦି ନୂଆ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ କଥା ହେବା କ'ଣ ଏହାର ଯେଉଁଟାକି କଣ୍ଡିସନ୍ଟା ରହିଛି। ଆପଣଙ୍କର ଯଦି ଘର ପଟ୍ଟା ନାହିଁ, ଆପଣ ଜଣେ ଭୂମିହୀନ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ସରକାର ଘୋଷଣା କରିବା ଅନୁସାରେ ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ଆଗରୁ କ'ଣ ହେଉଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଯେଉଁଟାକି 40,000ରୁ କମ୍ ରୋଜଗାର ଥିବା ଦରକାର ସେଟା ଥିଲା। ତ ବର୍ତ୍ତମାନ ତାକୁ ବଢ଼େଇ ଦିଆଯାଇଛି ଏବଂ 1 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ଆପଣ ଯଦି ଜଣେ ଭୂମିହୀନ ଆଉ ଆପଣଙ୍କର ଆୟ ବାର୍ଷିକ ଯଦି 1 ଲକ୍ଷରୁ କମ୍ ରହୁଛି, ତାହେଲେ ଏଥିରେ ଆପଣମାନେ ସୁବିଧା ପାଇପାରିବେ, ଆପଣ ସୁଯୋଗ ପାଇପାରିବେ। ଆଉ ଆପଣଙ୍କୁ ଯେଉଁଟାକି ଘର ପଟ୍ଟାଟା ବି ଦିଆଯିବ। ଆଉ ଯଦି ଆପଣମାନଙ୍କର ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ କିମ୍ବା ଅଧିକ ହେଉଛି, ତାହେଲେ ଏଥିରେ ଆପଣମାନେ ଯେଉଁଟାକି ଏଲିଜିଏବୁଲ୍ ବା କ୍ୱାଲିଫାଏ ହେବେନି। ତ ଆପଣମାନଙ୍କୁ କହି ରଖୁଛି ଦେଖନ୍ତୁ। ବର୍ତ୍ତମାନ ଯେଉଁଟାକି ସରକାର ପ୍ରକ୍ରିୟା କରିନେଇଛନ୍ତି ଯେ ଯେତେ ବି ଭୂମିହୀନ ଯେଉଁଟାକି ଅଛନ୍ତି, ଯେଉଁମାନଙ୍କର ଘର ପଟ୍ଟା ନାହିଁ, ତାଙ୍କୁ ସରକାର ଘର ପଟ୍ଟା ପ୍ରଦାନ କରିବେ। 4 ଡିସିମିଲ୍ ଘର ପଟ୍ଟା ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି ଦେଖନ୍ତୁ। ବର୍ତ୍ତମାନ ଯଦି ଆପଣ କୌଣସି ସରକାରୀ ଜାଗାରେ ରହୁଛନ୍ତି ଆଉ ସେହି ଜାଗାଟା ଯଦି ଆପତ୍ତିଜନକ ନୁହେଁ, ତାହେଲେ ସରକାର ସେହି ଜାଗାଟିକୁ ଆପଣଙ୍କୁ 4 ଡିସିମିଲ୍ରେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ ପଟ୍ଟା ମିଳିଯିବ ଆପଣ ନିଜ ନାଁରେ। ପଟ୍ଟାଟା ଦେବେ। ଆଉ ଯଦି ସେଇଠି ଯେଉଁଟାକି ଆପତ୍ତିଜନକ ଜାଗା ଆପଣମାନେ ରହୁଛନ୍ତି, ତା ଜାଗାରେ ଅଛି ଆପଣମାନେ ରହୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେବ କି ସେଇ ଜାଗାଟା ମିଳିବନି, କିଛି ଅଲଗା ଜାଗାରେ ଆପଣଙ୍କୁ ସୁବିଧା କରିଦିଆଯିବ ଏବଂ ପଟ୍ଟା ମିଳିବ 4 ଡିସିମିଲ୍ର ଯେଉଁଟାକି ଆପଣଙ୍କୁ ପଟ୍ଟା ଦିଆଯିବ। ଦେଲା ପରେ ଫ୍ରେଣ୍ଡସ୍, ପଟ୍ଟା ସହିତ ଆପଣଙ୍କୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ଘର ଦିଆଯିବ। ତା ସହିତ ଆପଣଙ୍କୁ ସ୍ୱଚ୍ଛ ଭାରତ ମିଶନର ଯେଉଁଟାକି ଲାଟ୍ରିନ୍ ବା ଟଏଲେଟ୍ ରହିଛି ବା ଶୌଚାଳୟ ଆପଣଙ୍କୁ ତା ସହିତ ଶୌଚାଳୟ ମିଳିବ। ତାପରେ କହିବା ଅନୁସାରେ ଉଜ୍ଜ୍ୱଲା ଯୋଜନାଟା ପରେ ପୁଣି ସବୁକିଛି ସୁବିଧାଙ୍କୁ ମିଳିପାରିବ ବୋଲି ଯେଉଁଟାକି ଏବେ ବର୍ତ୍ତମାନ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆଉ ଭୂମିହୀନମାନେ କମେଣ୍ଟ କରାଯାଇଛି। ତ ବର୍ତ୍ତମାନ ଭୂମିହୀନମାନଙ୍କୁ ମୁଁ କହି ରଖୁଛି ଯେ ସେମାନେ କମେଣ୍ଟ କରିରହନ୍ତୁ ବା ଅପେକ୍ଷା କରିରହନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆଣିକି ରହୁଛି। ତ ଭିଡ଼ିଓଟି ଏଠି ସମାପ୍ତ। ଭିଡ଼ିଓଟି ଆଶା ଲାଗୁଥିବା ବା ବହୁତ ଭଲ ଥିବା ମୁଁ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରିନିଅନ୍ତୁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।